ଆମ ଟିମ୍ର ପାଖାପାଖି ଗୋଟେ 8 ବର୍ଷର ଇଏ ଅନୁଷ୍ଠାନ, ତ 8 ବର୍ଷର ହେଲେ ବି ସବୁବେଳେ ନୂଆ ଆମକୁ ଲାଗେ ଏଥିପାଇଁ କି ଯେତେ ଆପଣ ଯେତେ ବଡ଼ ହେଇଯାଆନ୍ତୁ, ଯେତେ ଉପରକୁ ଯାଆନ୍ତୁ, ସବୁବେଳେ କିଛି ନା କିଛି ମାନେ ଶିଖିବାକୁ ମିଳେ, କିଛି ନା କିଛି ଡର ଥାଏ ମନରେ। ସେଥିପାଇଁ ସବୁବେଳେ ଆପଣ ଯେମିତି କହିଲେ ନୂଆ ହଉ ବା ସବୁବେଳେ ନୂଆ ଭାବିଲେ ବି ଭଲ। ଆଜ୍ଞା, ଗଣେଶ ପୂଜା କେବଳ ଗଣେଶ ପୂଜା ନୁହଁ, ପୂଜା ସିଜିନ୍ ପୂର୍ବରୁ ଆମେ ପ୍ରସ୍ତୁତ ଥାଉ ସବୁବେଳେ। ବର୍ଷ ଆରମ୍ଭ ହୁଏ ଆମର ଏଇଠାରୁ, ଗଣେଶ ପୂଜା ହଉ, ଦଶହରା ହଉ, କାଳୀ ପୂଜା, ଲକ୍ଷ୍ମୀ ପୂଜା, ଯେତେ ସବୁ ପୂଜା ବଜାର ଆସେ ସବୁବେଳେ ସବୁ ଆଶାର ଜମେ, ସଙ୍ଗୀତର ଆଶାର ଜମେ। ତା ପୂର୍ବରୁ ଆମେମାନେ ବର୍ତ୍ତମାନ ଏଇ ବର୍ଷ ପାଇଁ ପ୍ରସ୍ତୁତ ଆମର ଚାଲିଛି, ଆଉ ପୁରା ଜୋରସୋର ପ୍ରସ୍ତୁତ ଚାଲିଛି। ଆଶା କରୁଛୁ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ମନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପହଞ୍ଚିବୁ। ଜଗନ୍ନାଥଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ। ନାଇଁ, ଆମର ଦୁଇଟି ଟୋଟାଲ ଅଛି ଗ୍ରୁପ, ଭଜନ ଆଉ ଅର୍କେଷ୍ଟ୍ରା। ଯେହେତୁ କି ଆମ ସାଙ୍ଗରେ ଓଡ଼ିଶାର ସୁନାମଧନ୍ୟା ଗାୟିକା ଇରା ମହାନ୍ତି ଅଛନ୍ତି, ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ସେ ଭଗବାନ ତାଙ୍କୁ ଏମିତି ଗୋଟେ କଳାକାର ଭାବରେ ଆମ ଗହଣରେ ପହଞ୍ଚାଇଛନ୍ତି। ସେ ଜଣେ ମଲ୍ଟି ଆର୍ଟିଷ୍ଟ, ସବୁ ଗୀତ ଗାଇପାରନ୍ତି, ଏବଂ ଆମେ ଚେଷ୍ଟା କରୁଛୁ। ମୁଁ ମଧ୍ୟ, ସମସ୍ତେ ପ୍ରାୟ ବହୁତ ସମସ୍ତେ ଜାଣିଥିବେ କି ମୁଁ ଭଜନ ବହୁତ ପରିଚିତ ବୋଲି। କମର୍ସିଆଲ କ୍ଷେତ୍ରରେ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର, ଆଉ ଏବେ ମଧ୍ୟ ଚାଲିଛି ଦୁଇଟା ଜାଗା, ଆମର ଭଜନ ଆଉ ଅର୍କେଷ୍ଟ୍ରା, ଅର୍ପଣ ଭଜନ ସନ୍ଧ୍ୟା, ସୁରତରଙ୍ଗ ଅର୍କେଷ୍ଟ୍ରା, ଦୁଇଟି ଜାଗା ଏଥିରେ ଜୋରସୋର ଭାବରେ ପ୍ରସ୍ତୁତି ଆମର ଚାଲିଛି। ଦେଖନ୍ତୁ, କଣ୍ଟେଷ୍ଟ ଏଠି ଆମେ କହିବାନି, କାହିଁକି ନା ଆମର ଯେଉଁ ଅନ୍ୟ ଟିମ୍ ମାନେ କରିଛନ୍ତି ସେ ବି ଆମର ଭାଇମାନେ ସମସ୍ତେ, ତେଣୁକରି ନିହାତି ଭାବରେ ଆମେ ଚେଷ୍ଟା କରିବୁ କି ଆମର ବେଷ୍ଟ ଦେବା ପାଇଁ। ଆମେ ସବୁବେଳେ ସମସ୍ତେ ଚେଷ୍ଟା କରିଥାଉ ସବୁବେଳେ ବେଷ୍ଟ ପାଇଁ, ଆମର ଯେତେ ବେଷ୍ଟ ହେଇପାରିବ। ଆଉ ଭାବୁଛି ଯେ ଆପଣଙ୍କ କଥା ନିହାତି ଭାବରେ ସତ ହେବ, ଆଉ ଏହା ଗୋଟେ ବିରାଟ ବଡ଼ ଦୃମ ରୂପ ନେଇ ଆଶା ଆମେ କରୁଛୁ। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ଆମେ କାହାର କଣ୍ଟେଷ୍ଟାଣ୍ଟ ନୁହେଁ, ଆମେ ଆମ ନିଜର କଣ୍ଟେଷ୍ଟାଣ୍ଟ। ଆମେ କେତେ ଭଲ କାମ କରିପାରିବୁ, କ'ଣ କ'ଣ ନୂଆ କରିପାରିବୁ, ଅଡିଏନ୍ସମାନଙ୍କୁ ଆକୃଷ୍ଟ କରିପାରିବୁ, ଆମେ ସେଥିପାଇଁ ଏଥରକ ପୂର୍ବ ବର୍ଷ ଭଳି ଏଥର ଆହୁରି ଜୋରଦାର ପ୍ରସ୍ତୁତ କରିଛୁ। ଆଉ ଗୋଟିଏ କଥା ଆପଣ କହିଲେ, ଯେଉଁ ସେକେଣ୍ଡ କଥାଟାକୁ ଆପଣ ନେଇକି କହିଲେ ଯେ କିଏ କିଏ ଆର୍ଟିଷ୍ଟ ଅଛନ୍ତି, ଆପଣ ଗୋଟିଏ କଥା ଖାଲି କହୁଛି, ମେଲୋଡି ହଉ ଅର୍କେଷ୍ଟ୍ରା ହଉ, ଏଇଟା ଗୋଟେ ମନୋରଞ୍ଜନର ଗୋଟେ ବେଷ୍ଟ ଇଏ ଦିଏ ଲୋକମାନଙ୍କୁ ବା ଅଡିଏନ୍ସ ମାନଙ୍କୁ। ସେଥିପାଇଁ ଭଲ ମ୍ୟୁଜିସିଆନ ଦରକାର, ଭଲ ସିଙ୍ଗର ଦରକାର, ଭଲ ଡ୍ୟାନ୍ସର ଦରକାର, ଆଉ ଭଲ ଆଙ୍କର ବି ଦରକାର, ଭଲ ଟିମ୍ଟା ଦରକାର। ଟିମ୍ କଲେ ଆପଣ ଭଲ ଗୋଟେ ବେଷ୍ଟ ଦେଇପାରିବେ। ଆପଣ ଦେଖନ୍ତୁ ଆମ ସାଙ୍ଗରେ ଯୋଉ ଅଛନ୍ତି, ଆମର ତ ଚାଲିଛି ଏବେ ଆଖଡ଼ା ମାହଲ ଚାଲିଛି, ଆପଣ ଦେଖିପାରିବେ ଆମ ସହିତ ସବୁ ବେଷ୍ଟ ସବୁ ଅଛନ୍ତି ମ୍ୟୁଜିସିଆନ ମାନେ, ସିଙ୍ଗର ଅଛନ୍ତି। ତାପରେ ଓଡ଼ିଶାର ହୀରା ଯିଏ କୁହନ୍ତି ମେଲୋଡି କୁଇନ୍ ଇରା ମହାନ୍ତି ଆମ ସାଙ୍ଗରେ ଅଛନ୍ତି, ଆଉ ଯୋଉ ମେଲୋଡି କୁହନ୍ତି, ଯୋଉ ମେଲୋଡିଆ ସଙ୍ଗ କୁହନ୍ତି, ବୋଧହୁଏ ତାଙ୍କଠାରୁ ଅଧିକ କେହି ଗାଇନଥିବେ, ଆଉ ତାଙ୍କ ପାଖରେ ସବୁ ଷ୍ଟକ୍ ଅଛି। ତେଣୁ ଆମେ ଗୋଟେ ଭିନ୍ନ ସ୍ୱାଦର ପ୍ରସ୍ତୁତ ହେଇଛୁ, ଲୋକମାନଙ୍କର ରୁଚି ପସନ୍ଦ ଏବେକାର ଯୋଉ ଟ୍ରେଣ୍ଡ ଚାଲିଛି ତାକୁ ଟ୍ରେଣ୍ଡ ମିଶେଇକି ଆମେ ଜୋରଦାର ପ୍ରସ୍ତୁତ କରିଛୁ। ଆଉ ଗୋଟିଏ କଥା କରିଛୁ, ସୁରତରଙ୍ଗ ଟିମ୍ ସବୁବେଳେ ଗୋଟିଏ ଜିନିଷ, ମା ମାଟି ଆମର ସଂସ୍କୃତି ପରମ୍ପରା, ଆଉ ଲୋକମାନଙ୍କ ଭିତରେ ଦେଶାତ୍ମକ ଭାବର ଗୋଟେ ଭିତରେ ପୁରେଇବା, କାହିଁକିନା ଆମେ ଗୋଟେ ଡିଫରେଣ୍ଟ ସମୟରେ ସବୁବେଳେ ଗୋଟେ ଇନୋଭେଟିଭ ଜିନିଷ ତିଆରି କରୁଛୁ। ଆପଣମାନେ ଦେଖିପାରିବେ ଆମର ଅଛି ରିହର୍ସାଲ, ଆମେ ପ୍ରସ୍ତୁତ ହୋଇଛୁ, କିଛି ପ୍ୟାଟ୍ରିଓଟିକ୍ ସଙ୍ଗ କରିଛୁ, କୋରିଓଗ୍ରାଫର କରିଛନ୍ତି, ଆମର କୋରିଓଗ୍ରାଫର 2 ଜଣ ଅଛନ୍ତି, କୋରିଓଗ୍ରାଫର ଅଛନ୍ତି, ଆମେ ପ୍ୟାଟ୍ରିଓଟିକ୍ ସଙ୍ଗ ତିଆରି କରୁଛୁ। କାହିଁକି ତିଆରି କରୁଛୁ ନା, ଆମ ଦେଶ ପାଇଁ ଯେଉଁମାନେ ଜାଗ୍ରତ, ଯେଉଁମାନେ ଆମକୁ ଜଗିକି ରହିଛନ୍ତି, ଆମ ମା ମାଟି ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କୁ ଗୋଟେ ଡେଡିକେଟେଡ୍ କରିବା ପାଇଁ ଏବଂ ଲୋକମାନଙ୍କ ଭିତରେ ଗୋଟେ ଦେଶଭକ୍ତି ଗୋଟେ ଜାଗ୍ରତ କରିବା ପାଇଁ ଆମେ ପ୍ୟାଟ୍ରିଓଟିକ୍ ଗୋଟେ ତିଆରି କରୁଛୁ, କନସେପ୍ଟ ତିଆରି କରୁଛୁ, ବହୁତ କଷ୍ଟ କରିଛୁ। ତାପରେ ଆଉ ଗୋଟେ, ଆମେ ଭଗବତ ଚିନ୍ତା, ଆମେ କାହିଁକି ନା ଯେଉଁ ଭଜନ କରୁଛନ୍ତି ଆମେ ଡାଇରେକ୍ଟ ଗୀତକୁ କୌଣସି ଭଜନ କରୁନୁ, ଆମେ ତାକୁ ବିଭିନ୍ନ ପ୍ରକାର ଡିଫରେଣ୍ଟ ମୋଡ଼ରେ କୋରିଓଗ୍ରାଫିଂ କରି ଲୋକମାନଙ୍କ ମଧ୍ୟ, ଦେଖନ୍ତୁ ଗଣେଶ ପୂଜା ଆସିଲା,
ଆମେ ପିଲାଙ୍କୁ ସେଇ ଟିମ୍ର କମିଟି ମାନଙ୍କୁ ବା ଅଡିଏନ୍ସ ମାନଙ୍କୁ ଆମେ ସେଇ ଗଣେଶଙ୍କ ବିଷୟରେ ପ୍ରଶ୍ନ ପଚାରୁଛୁ, ସେମାନେ ଜାଣିପାରୁଛନ୍ତି ଯେ ପ୍ରକୃତରେ ଗଣେଶ ପୂଜା କାହିଁକି ହେଉଛି, ଗଣେଶ ପୂଜା କେଉଁ ଦିନ ପଡ଼ୁଛି, ତାଙ୍କ ବାପା କିଏ। ଆମେ ଚାହୁଁଛୁ ଗୋଟେ ଡିଫରେଣ୍ଟ ହେବା ଏବଂ ପ୍ରାଇଜ୍ ସିଷ୍ଟମ୍ ମଧ୍ୟ ରଖିଛୁ, ଯେ ଠିକ୍ ଉତ୍ତରଟି ଦେଉଛି ତାଙ୍କୁ ଏନକରେଜ୍ କରିବା ପାଇଁ ଆମେ ଗୋଟେ ପ୍ରାଇଜ୍ ମଧ୍ୟ ଦେଉଛୁ। ଆଉ ତୃତୀୟଟି ହେଲା ଆମର ଯେଉଁ ପରମ୍ପରା ସଂସ୍କୃତି, ଆମର ଯେଉଁ ଓଡ଼ିଶା ଯେଉଁ ଗର୍ବିତ, ଆମେ ଡିଫରେଣ୍ଟ ବିଭିନ୍ନ ପ୍ରକାର କରିଛୁ, କୋରିଓଗ୍ରାଫିଂ କରିଛୁ, ସବୁ ମିଡିଲ୍ ତିଆରି କରି ବିଭିନ୍ନ ପ୍ରକାର କନସେପ୍ଟ ତିଆରି କରି ସେଥିରେ ଆମର ଟିକେ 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 ଝଲକ ଦେଇଛୁ ଯେ ଯେମିତି ଆମ ଓଡ଼ିଶାର ସବୁ ପର୍ବପର୍ବାଣି ଆମର କ'ଣ, ଆମେ ଯେମିତି କାହାକୁ ନେଇକି ଗର୍ବ କରୁଛେ, ଜଗନ୍ନାଥ ଯେମିତି ବିଶ୍ୱର ତାଙ୍କୁ ନେଇକି ଗର୍ବ କରୁଛେ, କୋଣାର୍କକୁ ନେଇକି ଗର୍ବ କରୁଛେ, ଆମ ପର୍ବକୁ ପର୍ବପର୍ବାଣୀକୁ ନେଇକି ଗର୍ବ କରୁଛେ, ବା ଆମର ପାଇକ ଆଖଡ଼ାକୁ ନେଇ ଗର୍ବ କରୁଛେ, ଆମେ ବିଭିନ୍ନ ପ୍ରକାର କନସେପ୍ଟ ତିଆରି କରିଛୁ, ନୂଆ କନସେପ୍ଟ ତିଆରି କରିଛୁ ଏବଂ ସମସ୍ତେ ଆମ ଟିମ୍ ସମସ୍ତେ ପରିଶ୍ରମ କରିଛନ୍ତି ଏବଂ ମୁଁ ତ ଦେବି, ମୋ ଟିମ୍ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ମୁଁ ଯାହା କହିଛି ତାକୁ ଏକମତ ହୋଇଛନ୍ତି ଏବଂ ଗୋଟେ ଭଲ ଜିନିଷ ତିଆରି କରିବାରେ ସଫଳ ହେବାରେ ସେମାନେ ସହାୟକ ହୋଇଛନ୍ତି ବା ତାଙ୍କର ଭୂମିକା ରହିଛି।